କାମାକ୍ଷାନଗର ମହାବିଦ୍ୟାଳୟରେ ଯେଉଁ ଯାବତୀୟ ଦୁର୍ନୀତି ହୋଇଛି, ଦୁର୍ନୀତି ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାର ବିଶିଷ୍ଟ ସୂଚନାଧିକର୍ମୀ ଜୟକୃଷ୍ଣ ବେହେରା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଦୀର୍ଘ ଏକ ବର୍ଷ ଧରି କେସ୍ର ଶୁଣାଣି ପରେ ଲୋକାୟୁକ୍ତ ସର୍ବଶେଷରେ ଢେଙ୍କାନାଳ ଯେଉଁ ଜିଲ୍ଲାର କାମାକ୍ଷାନଗର କଲେଜରେ ଯେଉଁ ଦୁର୍ନୀତି ହୋଇଛି, ଏହାର ତଦନ୍ତ ପାଇଁକା ଲୋକାୟୁକ୍ତ ତାଙ୍କ ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରଥମ କଥା ହେଉଛି, ଏ କଲେଜରେ ଯେତେ ସବୁ ବିଲ୍ଡିଂ ହୋଇଛି ସେଥିରେ ଯାବତୀୟ ଟଙ୍କା ହେରଫେର ହୋଇଛି। ସମସ୍ତ ନୀତିନିୟମକୁ ଉଲ୍ଲଂଘନ କରିକିରି କଲେଜ କର୍ତ୍ତୃପକ୍ଷ ତାଙ୍କର ନିଜର ଲୋକଙ୍କୁ ଧରିକିରି ଏ କାମ ସବୁ କରାଇଛନ୍ତି। ଠିକ୍ ଭାବରେ କାମ ହୋଇପାରେ ନାହିଁ, ଛାତ୍ରରୁ ପାଣି ଗଳୁଛି। ଦ୍ୱିତୀୟ ଅଭିଯୋଗ ଥିଲା ଯେ ଏଇ ଯେଉଁ କଲେଜରେ ଯେତେ ବହି ସବୁ କିଣା ହୋଇଛି ଲାଇବ୍ରେରୀ ପାଇଁ, ସେ ବହି ସବୁ ପୁରୁଣା ବହି ଲାଟେଷ୍ଟ ଡେଟ୍ ପକାଇକି, ଲାଟେଷ୍ଟ ପ୍ରାଇସ୍ ପକାଇକିରି ସେମାନେ ଅଧିକ ପ୍ରାଇସ୍ ପକାଇକିରି କିଣିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। କଲେଜରେ ବ୍ୟାପକ ଭାବରେ ଯେଉଁ ଦୁର୍ନୀତି ହୋଇଥିଲା, ତା'ର ସୂଚନା ଅଧିକାର ଆଇନର ଖୁଲାସା ହେଲା ପରେ ଏହି ତଥ୍ୟକୁ ଆଧାର କରିକିରି ଯେ ବିଶିଷ୍ଟ ସୂଚନା ଅଧିକାର କର୍ମୀ ଢେଙ୍କାନାଳ ଜିଲ୍ଲାର ଜୟକୃଷ୍ଣ ବେହେରା ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୋଟେ ବର୍ଷ ଏକ ବର୍ଷ ଧରିକିରି ଲୋକାୟୁକ୍ତରେ ଏହି କେସ୍ର ଶୁଣାଣି ହୋଇଥିଲା ଏବଂ ପରିଶେଷରେ ଲୋକାୟୁକ୍ତ ଆର ନିଜର ଯେଉଁ ନିର୍ଦ୍ଦେଶକ ଅଛନ୍ତି ଏନକ୍ୱାରୀ ଡାଇରେକ୍ଟର ଫେଣ୍ଡ କରିକି ନିର୍ଦ୍ଦେଶ ଦେଇଛନ୍ତି ଏହାର ତଦନ୍ତ କରିବା ପାଇଁକା। କଥା ହେଉଛି ଯେ ଯେଉଁ ଯେଉଁ ଟଙ୍କା ସବୁ ଆସିଛି, ସେ ଟଙ୍କା ଗୁଡ଼ାକ ଯାବତୀୟ ଭାବରେ ମନଇଚ୍ଛା ଖର୍ଚ୍ଚ କରିଛନ୍ତି, ଯେଉଁଟା ହେବା କଥା ନୁହଁ ସମସ୍ତ ନୀତିନିୟମକୁ ଉଲ୍ଲଂଘନ କରିକିରି। ଏବଂ ବହି କିଣା ପାଇଁ ଯେଉଁ ଟଙ୍କା ଆସିଥିଲା, UGC ଟଙ୍କା ଆସିଥିଲା, ସେ ଟଙ୍କାକୁ ସେମାନେ ଠିକ୍ ଭାବରେ ଖର୍ଚ୍ଚ ନ କରିକିରି ପୁରୁଣା ବହିକି କିଣିକିରି ଅଧିକ ରେଟ୍ ଦେଖିକିରି ଫଲ୍ସ ବିଲ୍ କରିଛନ୍ତି, ସେ ତଥ୍ୟ ସୂଚନା ଅଧିକାର ଆଇନରେ ଖୁଲାସା ହୋଇଥିଲା। ଏବଂ ଯେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ଯିଏ ସେ କଲେଜର ଅଛନ୍ତି ଅଧ୍ୟକ୍ଷ, ଏବଂ ତାଙ୍କ ବୋହୂ ଯେ ଲିପ୍ସା ପ୍ରଧାନ, ସିଏ PhD ନାମରେ PhD କରିବେ ବୋଲିକି ଉତ୍କଳ ୟୁନିଭର୍ସିଟିରେ ଆସିଲେ ଏବଂ ଆଉ କଲେଜକୁ ଗଲେନି, PhD କରିବା ନାଁରେ ସେ ଭୁବନେଶ୍ୱର ରହିଲେ ଏବଂ 3 ବର୍ଷ ଧରିକିରି ସେ କୌଣସି ପାଠ ନ ପଢ଼େଇକିରି ଲକ୍ଷ ଲକ୍ଷ ଟଙ୍କା ଦରମାସୀ ନେଇଛନ୍ତି। ଏ ତଥ୍ୟ ମଧ୍ୟ ବି ସୂଚନା ଅଧିକାର ଆଇନରେ ଖୁଲାସା ହୋଇଥିଲା। ଏ ସମସ୍ତ ତଥ୍ୟକୁ ପ୍ରମାଣ କମିଶନ ଲୋକାୟୁକ୍ତଙ୍କ ପାଖରେ ପ୍ରଦାନ କଲା ପରେ ଲୋକାୟୁକ୍ତ ଆକୁ ଗ୍ରହଣ କରିଛନ୍ତି ଏବଂ ପ୍ରତିପକ୍ଷ ମଧ୍ୟ ବି ନୋଟିସ୍ ଦେଇଥିଲେ। ପ୍ରତିପକ୍ଷ ମଧ୍ୟ ବି ଯେଉଁ ସବୁ ତଥ୍ୟ ପ୍ରଦାନ କରିଥିଲେ ଲୋକାୟୁକ୍ତଙ୍କୁ ତାହା ସନ୍ତୁଷ୍ଟ କରିପାରିନଥିଲା, ତେଣୁ ଆର ପୂର୍ଣ୍ଣାଙ୍ଗ ଇନକ୍ୱାରୀ କରିବା ପାଇଁକା ଲୋକାୟୁକ୍ତ ତାଙ୍କର ଯେ ନିର୍ଦ୍ଦେଶକ ତାଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 10 ତାରିଖରେ ରଖାଯାଇଛି।